पथ प्रदर्शक एसके मास्टर यूट्यूब चैनल को आपको स्वागत जनाऊँ। दर्शक बंधु आज जो स्थान तीर्थ स्थान नहीं आसी तार नाम हूँ ओम श्री श्री ओंकारेश्वराय नमो नमः। कहीं स्थान हूँ पुरी जिले में अवस्थित। जो आप जगन्नाथ मंदिर दर्शन करने आसी से समय पुरी जिले में मात्र जगन्नाथ मंदिर पाखे मात्र 5-6 किलोमीटर दूर मंदिर अवस्थित। जो 108 मंदिर शिवंकर उपस्थित रही 108 शिवलिंग मान पूजा पाई सहित ये रामचंद्र पाई श्री श्री पद्मनाभ स्वामी पाई सहित बहुत सुंदर स्थान लगुच। आप निश्चित स्थान को आसवे से स्थान को मुझे बर्तमान आपको बुले नौती आसतु। नाना प्रणाम मु पथ प्रदर्शक एसके मास्टर यूट्यूब चैनल को आपन स्वागत जनाऊँ। नाना बर्तमान मुझे जानिली प्रभु महिमा विषय रे सहित ये बहुत पुरातन मंदिर जहाँकि माने पूर्व राजा माने सब मंदिर को माने आविष्कार माने प्रतिष्ठा करथिले सहित मुझे मंदिर विषय जानिया को चाहूँ कि किभली भाव तार माने मंदिर पूजा हो कि धर्म कार्य हो कार्यानुष्ठान विवाह व्रत घर केमती कौन सब माने रही
व्यवस्था करा जायछि से विषयटी जानिया ପାଇଁ ଚାହୁଁଛି ଆଉ ତା ପୂର୍ବରୁ ଆପଣଙ୍କ ନାଁଟି ଜାଣିପାରିବେ। ମୋ ନାଁ ଲକ୍ଷ୍ମୀ ନାରାୟଣ ଦାସ। ମତେ ବୁଢା ମା ଆଶ୍ରୟ ବୋଲି ଡାକନ୍ତି ଏଠି। ଆଜ୍ଞା ଏଇ ଜାଗାଟା ପୁରା ଗୋଟେ ଜଙ୍ଗଲ ଥିଲା। ଆଜ୍ଞା ସମୁଦ୍ର ପାଣି ଆସିକି ବୁଡି ଯାଇଥିଲା। ଏଠି ଆଗ କାଳେ ଗୋଟେ ମନ୍ଦିର ଥିଲା। ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥା ଥିଲା। ଆଜ୍ଞା ଏଠି ଜଣେ ମାଲିକ ଆସିଲେ, ତାଙ୍କ ନାଁ କୃଷ୍ଣଚନ୍ଦ୍ର ପତିଆହି। ତାଙ୍କ ଘର ମଣିଗଣି ଆସେ। ସେ ଆସିଲେ ଏଇ ଜାଗାଟାକୁ ନେଲେ, ପ୍ଲଟିଂ କରିବାକୁ ନେଲେ। ଯେ ଜାଗା ଉପରେ ତାଙ୍କୁ ସ୍ୱପ୍ନ ଦୋଷ ହେଲା ଯେ ତମେ ଗୋଟେ ମହାଦେବ ମନ୍ଦିର କର, ଘର କରନି, ତମ ବିପଦ ପଡିବ। ସେ ସେଠୁ ଗୋଟେ ମହାଦେବଙ୍କ ମନ୍ଦିର ଓଙ୍କାରେଶ୍ୱର ଯାଇଥିଲେ। ଓଙ୍କାରେଶ୍ୱର ବାବା ଗୋଟେ ନଡ଼ିଆଟେ ଦେଲେ। ନଡ଼ିଆଟା ଦେଲା ପରେ ସେ ବାବା କହିଲେ ତମେ ପୁରୀରେ ଗଲେ ଗୋଟେ ମନ୍ଦିର କରିବ। ତାପରେ ନଡ଼ିଆଟା ନେଇକି ପଛକୁ ଅନାନ୍ତି, ସେ ସାଧୁ ବାବା ଆଉ ନାହାନ୍ତି। ନଡ଼ିଆ ବର୍ତ୍ତମାନ ମନ୍ଦିରରେ ଅଛି ଝିଅଙ୍କ ପାଖରେ। ତାପରେ ସେ ଆସିଲେ, କୋଉଠି କେମିତି କଣ ପଇସା ପତ୍ର ଇଏ କରିକି ଧୀରେ ମନ୍ଦିର କାମ ଚାଲିଛି। ବର୍ତ୍ତମାନ କାମ ବି ଚାଲୁଅଛି। ଆଜ୍ଞା ମନ୍ଦିର ହେଇଛି ଓଙ୍କାରେଶ୍ୱରାୟ ମହାଦେବାୟ ନମ ଶିବାୟ ଓଙ୍କାରେଶ୍ୱର ମନ୍ଦିର। ଓଙ୍କାରେଶ୍ୱରଙ୍କ ନାଁରେ ମନ୍ଦିର କରାଯାଇଛି। ଆଜ୍ଞା ଜାଗର ପର୍ବପର୍ବାଣି ସବୁ ହଉଛି। ବେଢା ହଉଛି, ଚତୁର୍ଦଶୀ ବେଢା ହଉଛି। ଆଜ୍ଞା ପ୍ରତ୍ୟେକ ମହାଦେବଙ୍କର ପ୍ରତ୍ୟେକ କାର୍ଯ୍ୟ ଏଠାରେ ହଉଛି। ଆଜ୍ଞା ତା ସହିତ ନା ମୁଁ ବର୍ତ୍ତମାନ ଦେଖୁଥିଲି ଏଠି ଦେବଦେବ ମହାଦେବଙ୍କର 108 ଲିଙ୍ଗ ମାନେ ଯୋଉଠି ପ୍ରତ୍ୟକ୍ଷ ଭାବରେ ପୂଜା ପାଉଛନ୍ତି ଲୋକମାନେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଦିନକୁ ଏଠି ଦର୍ଶନ କରିବା ପାଇଁ। ସେ ବିଷୟଟି ଜାଣିବି କିଭଳି ଭାବରେ ପ୍ରଭୁଙ୍କର ମହିମା ଅଛି ଯେ ଦୂର ଦୂରାନ୍ତର ଲୋକମାନେ ଆସିକି ପ୍ରଭୁଙ୍କର ବିଧି କୃପା ଲାଭ କରିପାରୁଛନ୍ତି, ସେ ବିଷୟଟି ଜାଣିବା ପାଇଁ ଚାହୁଁଛି। ମାଲିକଙ୍କୁ ସ୍ୱପ୍ନ ଦୋଷ ହେଲା 108 ମନ୍ଦିର କରିବା ପାଇଁ। ସେ ମନ୍ଦିର କରିବା ପାଇଁ ବହୁତ ପଣ୍ଡିତ ଜ୍ୟୋତିର୍ବିଜ୍ଞ ସବୁ ବୁଝିଲେ। ତାପରେ 108 ମନ୍ଦିର ଧୀରେ ଧୀରେ ଆମ କାର୍ଯ୍ୟକାରୀ ଚାଲିଛି। ବର୍ତ୍ତମାନ ତ ଦେଖୁଛନ୍ତି ଏଠି ବି ବହୁତ ସାରା ମନ୍ଦିର ବି ଅଛି। ସେଇ ଶ୍ରୀ ଶ୍ରୀ ଓମକାରେଶ୍ୱର ବାବାଙ୍କ ମନ୍ଦିରରେ ହନୁମାନ ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ପୂଜା ପାଉଛନ୍ତି। ଏଠି ଶ୍ରୀ ଶ୍ରୀ ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର ମଧ୍ୟ ଅଛି। ଏଠି ସ୍ୱୟଂ ଜଗନ୍ନାଥଙ୍କର ଯୋଉଠି ରଥଚକ୍ର, ଯୋଉଠି ନନ୍ଦିଘୋଷର ରଥଚକ୍ର ଏଠି ପୂଜା ପାଉଛି। ଏହି ସ୍ଥାନ ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର। ଆଉ ଆପଣ ମାନେ ମଧ୍ୟ ଏହି ସ୍ଥାନକୁ ବୁଲିବେ, ଦେଖି ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ସ୍ଥାନ। ନନା ମଧ୍ୟ ବର୍ତ୍ତମାନ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଅବଢା ଅନ୍ନ ପ୍ରସାଦ ବାଣ୍ଟୁଥିଲେ। ତା ସହିତ ମୁଁ ତାଙ୍କୁ ଟିକେ ସମୟ ବାହାର କରିକି এই বিষয়টি ପଚାରିବାକୁ ଚାହିଁଲି। ତା ସହିତ ନା ଏଠି କେମିତି କଣ ବ୍ୟବସ୍ଥା କରାଯାଇଛି ବାହାଘର ବ୍ରତ ପାଇଁ, କେମିତି କଣ ବ୍ୟବସ୍ଥା କରାଯାଇଛି ଜାଣିପାରିବି? ଆଗରୁ ଆସିବେ, ଅର୍ଡର ଦେବେ। ଆମ ମ୍ୟାନେଜମେଣ୍ଟ ଅଫିସ ଅଛି। ଆପଣ ଅର୍ଡର ଦେଲେ ଆପଣଙ୍କ କାର୍ଯ୍ୟ 2 ତାରିଖରେ କରିବାକୁ କହିବେ, କରିବେ। ତା ପାଇଁ ଆମର ଅଛି ଡିପୋଜିଟ୍ କିଛି ପଇସା କରିବେ, ଅଳ୍ପ ପଇସା ଡିପୋଜିଟ୍ କରିବେ। ଆପଣ ଯାହା ଚାହିଁବେ କରିପାରିବେ ଆଉ ପ୍ରୋଗ୍ରାମ। ଆଜ୍ଞା ଧନ୍ୟବାଦ ନନା ଆପଣଙ୍କର এই ବିବରଣୀ ପାଇଁ। ଯାହା ଶ୍ରୀ ଶ୍ରୀ ବାବା ଓମକାରେଶ୍ୱରଙ୍କର ଏହି ମହିମା ଏମିତି ଲାଗି ରହିଥାଏ, ଭକ୍ତମାନଙ୍କର ଏମିତି ଶ୍ରଦ୍ଧା ଏମିତି ରହିଥାଏ ପ୍ରଭୁଙ୍କ ଉପରେ। ତା ସହିତ ଭଗବାନ ମଧ୍ୟ ସଦାସର୍ବଦା ଭକ୍ତର ହିଁ ହୋଇଥାନ୍ତି। ଆଉ ତେଣୁକରି ମନର ଭକ୍ତିରେ ଥିଲେ ଯେମିତି ହେଲେ ସ୍ଥାନକୁ ପହଞ୍ଚିବ। କାହିଁକିନା ମୁଁ ଭାବୁଥିଲି କେମିତି ଯିବି ପାଖାପାଖି 2-3 ବର୍ଷ ହେଲା ଏହି ସ୍ଥାନକୁ ଆସିଥିଲି, ଏଇଠି ଆସୁଥିଲି ଜଗନ୍ନାଥ ମନ୍ଦିର ପାଖରୁ ଫେରି ଯାଉଥିଲି। ତା ସହିତ ଯେତେବେଳେ ଏହି ସ୍ଥାନକୁ ପହଞ୍ଚି ଯାଇଛି, ଏହି ସ୍ଥାନ ବହୁତ ସୁନ୍ଦର ଲାଗୁଛି। ଆପଣ ମଧ୍ୟ ଏଇ ଜାଗାକୁ ବୁଲି ଆସନ୍ତୁ। ତା ସହିତ এই ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ ଧନ୍ୟବାଦ ଆପଣଙ୍କୁ ସାର୍। ଜୟ ଓମକାରେଶ୍ୱର ମହାରାଜ।